ଏଇଟା ନିହାତି ଭାବରେ ଗୋଟେ ହେଉଛି ମିଛ କଥା, ମିଛ ପ୍ରହସନ ହେଉଛି ଅବିକା ସୃଷ୍ଟି କରାଯାଉଛି ଲୋକମାନଙ୍କ ଭିତରେ, ଗୋଟେ ହେଉଛି ଡର ଯେମିତି ପୁରେଇ ଚାଲି ଦିଆଯାଉଛି। ଏବେ ଦେଖନ୍ତୁ ସବୁ ଧାର୍ମିକ ସ୍ଥଳୀ ଖୋଲିଗଲାଣି, ସବୁ ଧାର୍ମିକ ସ୍ଥଳୀକୁ ତ ଲୋକମାନେ ଯିବା ଆସିବା କରୁଛନ୍ତି, ଗୀର୍ଜାରେ ଲୋକ ଏକତ୍ରିତ ହେଉଛନ୍ତି, ମନ୍ଦିରରେ ଏକତ୍ରିତ ହେଉଛନ୍ତି, ଏକାଠି ବସିକି ମସଜିଦରେ ହେଉଛି ନମାଜ ପାଠ କରୁଛନ୍ତି, ସେ ଜାଗାରେ ହେଉଛି କରୋନା ହେଉନି। ଆମର ମନ୍ଦିରରେ ଉଚ୍ଚତା, ଆମର ଯେଉଁ ପୂଜା ମଣ୍ଡପରେ ଯଦି ହେଉଛି ଉଚ୍ଚତା ବଢ଼ିଯାଏ ତାହେଲେ କେମିତି ସେଇଟା ଲଜିକାଲି କଟକବାସୀ ମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଉଚ୍ଚତା ଯଦି ଠାକୁରଙ୍କର ବଢ଼ିବ ବା କମିବ ସେଥିରେ ହେଉଛି କରୋନା ବଢ଼ିବ କମିବ। ତେଣୁ ନିଶ୍ଚିନ୍ତ ଭାବରେ କଟକ ମାନ ଭିତରେ ଗୋଟେ ହେଉଛି ଅସନ୍ତୋଷର ବାତାବରଣ ଖେଳିଲାଣି। ଆଉ ଗୋଟେ କଥା ହେଉଛି ଟୋପାଏ ବର୍ଷା ହେଲା ବେଳକୁ କଟକ ଯେମିତି ଜଳମଗ୍ନ ହୋଇଯାଉଛି ସେଥିପାଇଁ ମଧ୍ୟ ଆମେ ଧିକ୍କାର କରୁଛୁ। ଏ ମ୍ୟୁନିସିପାଲିଟି ରହିବା ସହିତ ନ ରହିବା ଭଲ, କାରଣ ଯେପରି ଭାବରେ ପୁରା ଜଳମଗ୍ନ ହୋଇଗଲାଣି, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ହାହାକାର ପ୍ରତ୍ୟେକ ଘରେ ଘରେ ହେଉଛି ପାଣି ପଶିଗଲାଣି, ସାପ ପଶିଗଲାଣି, ଅବିକା ସ୍ଥଳରେ ସେ କଥାକୁ ମାନେ ମୁଣ୍ଡ ଭିତରକୁ ଆଣିବା ଦରକାର। ଦୁଇଟି କଥା ହେଉଛି ଅବିକା ସମୟରେ ବହୁତ ଭାଇଟାଲ କଥା, ଆମର ଠାକୁର କେମିତି ଭାବରେ ହେଉଛି ବଡ଼ ହେବ, ଯେଉଁ ଏରିଆର ଯେତିକି ହେଉଛି ଉଚ୍ଚତା ଠାକୁର ରହେ ସେତିକି ହେଉଛି ଉଚ୍ଚତା ହେବ ଏବଂ ସାଧାରଣ ଲୋକଙ୍କ ପାଇଁ ହେଉଛି ଦର୍ଶନ। କାରଣ ଠାକୁର ଯେତେବେଳେ ଆସନ୍ତି ସେତେବେଳେ କ'ଣ କରନ୍ତି, ଦମନ କରିକି ଯାଆନ୍ତି, କରୋନା ରୂପୀ ରାକ୍ଷସକୁ ଦମନ କରିବା ପାଇଁ ଠାକୁର ଆସନ୍ତି। ଏଠି ହେଉଛି ମହିଷାସୁର ବଦ୍ଧ କରିବେନି, କରୋନାକୁ ବଦ୍ଧ କରିବେ। ସେ କଥାଟାକୁ ହେଲେ ସେ ପରିବେଶ ହେଉଛି ଯେପରି ଭାବରେ ସୁନ୍ଦର ହେବ ସେ କଥାଟାକୁ ଏମାନେ ବୁଝୁନାହାନ୍ତି। ଚାରି ଫୁଟରେ ହେଉଛି ଯେଉଁ ବାହାନା ଲଗେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରେସର କ୍ରିଏଟ୍ କରୁଛନ୍ତି, ତାକୁ କଟକବାସୀ ବରଦାସ୍ତ କରିବେନି।